Audio Jungle. Audio Jungle. ବଢ଼ିଲା ମୋଟରଯାନ ଟିକସ ପଇଠ ଅବଧି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମୋଟର ଗାଡ଼ି ଟିକସ ଅବଧି ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଏପ୍ରିଲ ଜୁନ୍ର ମାଲବାହୀ ଗାଡ଼ି ଟିକସ ପଇଠ ଅବଧି ଜୁଲାଇ 15 ଯାଏଁ ବଢ଼ାଇ ଦିଆଯାଇଥିବାର ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଇନିଜ୍ ଆପ୍ ନିଷେଧ କରିବ ଆମେରିକା। ଆନ୍ତର୍ଜାତୀୟ ସ୍ତରରେ ଚାଇନାକୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ଭାରତ ପରେ ଏବେ ଆମେରିକା ନିଜ ଦେଶରେ ଚାଇନିଜ୍ ଆପ୍ ନିଷେଧ କରିବାକୁ ପ୍ରସ୍ତୁତ ଚଳାଇଛି। ଏନେଇ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ ସୂଚନା ଦେଇଛନ୍ତି। ପୁଲୱାମାରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ। ଆଜି ସକାଳେ ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲା ଅନ୍ତର୍ଗତ ଗୋସୁ ଅଞ୍ଚଳରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ପ୍ରାୟ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଏପର୍ଯ୍ୟନ୍ତ ଯାଏ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲୱାମା ଆଜିଠାରୁ ଭାରତରେ ଆରମ୍ଭ ହେବ କୋଭାକ୍ସିନର ହ୍ୟୁମାନ ଟ୍ରାଏଲ୍। ଆଜିଠାରୁ ଦେଶରେ ପ୍ରଥମ ଥର ପାଇଁ ସ୍ୱଦେଶୀ କୋଭିଡ୍-19 ଟିକାକୁ Controller General of Indian Medicine, DCGI ଦ୍ୱାରା ହ୍ୟୁମାନ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ଭ୍ୟାକ୍ସିନ୍ ଟ୍ରାଏଲ୍ ପାଇଁ 12ଟି ସଂସ୍ଥାକୁ ଚୟନ କରାଯାଇଥିବା ବେଳେ ତିନିଟି ପର୍ଯ୍ୟାୟରେ ମୋଟ 375 ଜଣଙ୍କ ଉପରେ ଟେଷ୍ଟ କରାଯିବ। 2500 ଦିଅ, ନେଗେଟିଭ୍ ରିପୋର୍ଟ ନିଅ। 2500 ଟଙ୍କା ଦେଲେ ପଜିଟିଭକୁ ମିଳୁଛି ନେଗେଟିଭ୍ ରିପୋର୍ଟ। ସଙ୍କଟ ମଧ୍ୟରେ ବି ଚାଲିଛି କଳା କାରବାର। ଖବର ପ୍ରଘଟ ହେବା ପରେ ୟୁପିର ମେରଠ ସହରରେ ଏହି ଘରୋଇ ନର୍ସିଂହୋମକୁ ସିଲ୍ ହେବା ସହିତ ଏହାର ଲାଇସେନ୍ସ ରଦ୍ଦ କରାଯାଇଛି। ଢେଙ୍କାନାଳରୁ ଉଦ୍ଧାର ହେଲା ବଜ୍ରକାପ୍ତା, କୋଭିଡ୍ ଟେଷ୍ଟ ପାଇଁ ନିଆଗଲା ସ୍ୱାବ୍। ଢେଙ୍କାନାଳ ବନଖଣ୍ଡ ଭୁବନ ବନାଞ୍ଚଳ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମରେ ଏକ ମାଇ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବନ କର୍ମଚାରୀ ଏହାକୁ ଉଦ୍ଧାର କରି କପିଳାସ ଅଭୟାରଣ୍ୟରେ ରଖିଛନ୍ତି। ଏହାର ଓଜନ 6.7 କେଜି ହୋଇଥିବା ବେଳେ ଏହାର ସ୍ୱାବ୍ କୋଭିଡ୍ ଟେଷ୍ଟ ପାଇଁ ପଠାଯାଇଛି। ରାୟଗଡ଼ାରେ କରୋନା ତଥ୍ୟ ଲୁଚାଉଛି କି ପ୍ରଶାସନ? ସାଇପ୍ରିଆରେ ଆକ୍ରାନ୍ତ ମୃତ ନା ଜୀବିତ? ଏଭଳି ପ୍ରଶ୍ନ କରିଛନ୍ତି ରାୟଗଡ଼ାବାସୀ। ରାୟଗଡ଼ାରେ 13 ଜଣ ପଜିଟିଭ୍ ରହିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅମୃତ ଋତୁରାଜ। ହେଲେ ରାୟଗଡ଼ା ଉପଜିଲ୍ଲାପାଳ ଏକ ବିଜ୍ଞପ୍ତିରେ ସାଇପ୍ରିଆ ନଗରରୁ ମାତ୍ର ଗୋଟିଏ ପଜିଟିଭ୍ ବାହାରିଥିବାର ସୂଚନା କରିଛନ୍ତି। ଦୁଇ ଅଧିକାରୀଙ୍କର ଏପରି ତାଳମେଳ ରହୁନଥିବାରୁ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ଆମର ରାୟଗଡ଼ା ଜିଲ୍ଲାରେ ଆଜି ସର୍ବମୋଟ 13ଟି ପଜିଟିଭ୍ କେସ୍ ବାହାରିଛି। ତନ୍ମଧ୍ୟରୁ ତିନି ଜଣ ମହିଳା ଏବଂ 10 ଜଣ ପୁରୁଷ। ତା ମଧ୍ୟରୁ ପାଞ୍ଚଟି କେସ୍ ଆମର ସେଇ ବିଜୟପୁର ଗାଁର କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛି, ଯେଉଁଟା ଆମର ଗୁଣପୁର ବ୍ଲକର ସିରିଝୋଲିରେ। ତ ବର୍ତ୍ତମାନ ବିଜୟପୁର ଗାଁର ସର୍ବମୋଟ ଯେତିକି ଆମର ସ୍ୱାବ୍ ଯାଇଥିଲା, ସବୁର ଫଳାଫଳ ଆସିଯାଇଛି ଏବଂ ଟୋଟାଲ 95 ଜଣ ସେ ଗାଁରୁ